ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଛ ମସଲା। ପ୍ରଥମେ ମାଛକୁ ଭଲସେ ସଫା କରିକି ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପକାଇ ଭଲସେ ମ୍ୟାରିନେଟ୍ କରିକି କିଛି ଟାଇମ୍ ଛାଡ଼ିଦେବା। ତାପରେ ଗ୍ୟାସ୍ରେ କରେଇ ବସେଇବା। ସେଥିରେ ମାଛ ଛାଣିବା ପାଇଁ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। ମାଛ ଛାଣିବା ପୂର୍ବରୁ ମୁଁ ସେଥିରେ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ତାପରେ ଆଉ ଥରେ ମାଛକୁ ଭଲସେ ଗୋଳେଇ ଦେବା। ଦେନ୍ ଏବେ ମାଛକୁ ଫ୍ରାଏ କରିବା ଆରମ୍ଭ କରିବା। ଘରେ ଆମେ ବହୁତ ସମୟରେ ମାଛ ଝୋଳ ଆଉ ମାଛ ବେସର ବନେଇଥାଉ, ଯେଉଁଟାକି ଭାତ ସହିତ ବେଷ୍ଟ କମ୍ବିନେସନ୍। କିନ୍ତୁ ଆଜି ମୁଁ ଯେଉଁ ରେସିପି ବନାଉଛି, ତାକୁ ଆପଣ ପରଟା, ରୁଟି, ଭାତ କାହା ସହିତ ବି ଖାଇପାରିବେ। ଯେହେତୁ ଆମେ ମାଛରେ କର୍ଣ୍ଣଫ୍ଲୋର୍ ଦେଇଛେ, ମାଛକୁ ଟିକେ କଡ଼ା ଛାଣିବା। ଦେଖିବେ, ଯେତେବେଳେ ମାଛ ଟିକେ ଲାଲ କଲର୍ ହେଇ ଆସିଲା, ତାପରେ କରେଇରୁ କାଢ଼ିଦେବେ। ଦେଖନ୍ତୁ, ଏବେ ମାଛ ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଅଦା ହାଫ୍ ଇଞ୍ଚ, ପିଆଜ 2ଟି, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, ରସୁଣ 5ରୁ 6 କୋଲା ଆଉ ଗୋଟିଏ ଟମାଟୋ ନେଇଛି। ଏବେ ତାକୁ ସବୁ ଗ୍ରାଇଣ୍ଡରରେ ପକାଇକି ପେଡ଼ି ନେବା। ପୁରା ଡ୍ରାଏ କରିକି ପେଡ଼ିବେନି, ସେଥିରେ ହାଫ୍ କପ୍ ପାଣି ଦେଇକିରି ପେଡ଼ିବେ। ବର୍ତ୍ତମାନ ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ରେ କରେଇ ବସେଇବା। କରେଇ ବସେଇ ସେଥିରେ 3ରୁ 4 ଚାମଚ ତେଲ ନେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇବା। ହାଲକା ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଖରଡ଼ି ନେବା। ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଉ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ମସଲାକୁ ଭଲସେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ସେଥିରେ ଅଧା କପ୍ ପାଣି ଦେଇ କଷିବେ, ନହେଲେ ମସଲା ଲାଗିଯିବ। ଦେଖିବେ, ଯେତେବେଳେ ମସଲା ତେଲ ଛାଡ଼ିବା ଆରମ୍ଭ କଲା, ଯେଉଁ ଭଜା ମାଛ ରଖିଥିବେ, ତାକୁ ସେଇ ମସଲାରେ ପକାଇବେ। ତାପରେ ମାଛକୁ 2ରୁ 3 ମିନିଟ୍ ଯାଏଁ ଭଲସେ ଖରଡ଼ିବା। ଦେନ୍ ହାଫ୍ କପ୍ ପାଣି ସେଥିରେ ଦେବା। କିଛି ସମୟ ପାଣି ମରିବା ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ହାଫ୍ ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍ ପକାଇ ଭଲସେ ଗୋଳେଇ ଦେବେ। ବେଶୀ ସସ୍ ପକାଇବେନି, ବେଶୀ ସସ୍ ପକାଇଲେ ମସଲା ଖଟା ହେଇଯିବ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଗାର୍ନିସିଂ ପାଇଁ ପକାଇ ପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମାଛ ମସଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।